ତ ପିଏମ୍ କିସାନ ଯୋଜନାରେ ଗୋଟେ ଭଲ ଅପଡ଼େଟ୍ ଅଛି, ତ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ତା ସହିତ ଗୋଟେ ଭଲ ଟ୍ରିକ୍ ମୁଁ ଆପଣମାନଙ୍କୁ ଆଜି ବତେଇବି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋ ଚ୍ୟାନେଲ ହିଁ ଦେଖନ୍ତୁ। ତେବେ ଚାଲନ୍ତୁ କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି, ତାପରେ ସେ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ କ'ଣ କରିବା ନା, ୟୋର ଷ୍ଟାଟସ୍ରେ ଆପଣମାନେ ନୋ ୟୋର ଷ୍ଟାଟସ୍ରେ କ୍ଲିକ୍ କରିବେ। ନୋ ୟୋର ଷ୍ଟାଟସ୍ରେ କ୍ଲିକ୍ କଲାପରେ ତ ଏଇଠି ଜଣେ ଚାଷୀ ଭାଇଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଏଠି ଦେଇଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଲା ପରେ ତ ଆପଣଙ୍କର ଏଠି ଯେଉଁ କ୍ୟାପଚା କୋଡ଼୍ ଯେଉଁ ଲେଖା ହେଇଛି ସେ କ୍ୟାପଚା କୋଡ଼୍ଟି ଏଠି ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଦେଖନ୍ତୁ ମୁଁ ଏଠି ସଠିକ୍ ଭାବରେ ଫିଲ୍ଅପ୍ କରିଦେଉଛି କ୍ୟାପଚା କୋଡ଼୍ଟି। ଦେଖନ୍ତୁ ଯାହା ବି ଅଛି ଲେଖାଯାଇଛି ମୁଁ ସେଇ ଅନୁପାତରେ ସବୁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେଉଛି। ତ ଏଠି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ ହେଇଗଲା। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ ହେଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇଠି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେନି। କ୍ଲିକ୍ କଲାପରେ ଆମେ ବର୍ତ୍ତମାନ ଦେଖିଦେବା ଯେ ଚାଷୀ ଭାଇଙ୍କର କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ଏଇ ଯେଉଁ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ତ ଦେଖନ୍ତୁ 10/7/2023 ତାଙ୍କର ରେଜିଷ୍ଟ୍ରେସନ୍ ହୋଇଥିଲା। କିନ୍ତୁ ଯେଉଁ 10/7 ରେଜିଷ୍ଟ୍ରେସନ୍ ହୋଇଛି, ଦେଖନ୍ତୁ ଏଇଟା ହେଉଛି ନୂଆ ରେଜିଷ୍ଟ୍ରେସନ୍, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ଫର୍ମଟି ଆପ୍ରୁଭାଲ୍ ହୋଇଯାଇଛି। ତ ଏଇଠି ବହୁତ ବଡ଼ ଖୁସି ଖବର, କିନ୍ତୁ ତାଙ୍କୁ ପଇସା ମିଳିବ। କେତେ ଟଙ୍କା ମିଳିବ ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି। ଦେଖନ୍ତୁ ଏଇ ଯେଉଁ 10/7/2023, ଦେଖନ୍ତୁ 10/7/2023 ଯେତିକି ତାପରେ ଯେଉଁ ଇନଷ୍ଟଲମେଣ୍ଟ ଆସିଛି ତ ସେଇ ଆପଣମାନଙ୍କୁ ସେତିକି କିସ୍ତି ଆପଣମାନେ ପାଇବେ। ତ ଏଇଠି ଦେଖନ୍ତୁ ତାଙ୍କର ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ ସବୁକିଛି ଠିକ୍ ଅଛି। ତେବେ ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ନୂଆ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତ ସେମାନଙ୍କ ପାଇଁ ବହୁତ ଖୁସି ଖବର, 15ତମ କିସ୍ତିରେ ପ୍ରାୟତଃ ସମସ୍ତଙ୍କର ଏଲିଜିବିଲିଟି ହୋଇଯିବ। କାରଣ ଯେଉଁମାନଙ୍କର ସବୁକିଛି ଠିକ୍ ଅଛି ତେବେ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିସାନ ଯୋଜନାରେ ଲାଭ ପାଇବେ। ତ ଏଇଠି ଦେଖନ୍ତୁ ତାଙ୍କର ଏଫ୍ଟିଓ ପ୍ରୋସିଡ଼ିଂ ନୋ ଅଛି, କାରଣ ଏଫ୍ଟିଓ ପ୍ରୋସିଡ଼ିଂ ନୋ ଅଛି ତ ଏଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ରିଜନ୍ ଅଫ୍ ଏଫ୍ଟିଓ ନଟ୍ ପ୍ରୋସିଡ଼ିଂ ଯଦି କିଛି ଲେଖା ହୋଇଥାନ୍ତା ତେବେ ଆପଣମାନଙ୍କୁ ପେମେଣ୍ଟ ମିଳିନଥାନ୍ତା। ତ ଏଇଠି ଆପଣମାନେ ଦେଖିପାରିଲେ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ ତ ସେମାନଙ୍କର ମଧ୍ୟ ଆପ୍ରୁଭାଲ୍ ହୋଇଗଲାଣି। ତେବେ ଆପଣମାନଙ୍କର ଆପ୍ରୁଭାଲ୍ ନିଶ୍ଚିତ ଭାବରେ ହୋଇଯିବ। ତ କେମିତି ହେବ, ଯେଉଁମାନେ ଦେଖନ୍ତୁ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଯେଉଁମାନେ 2022 ରେଜିଷ୍ଟ୍ରେସନ୍ କରିଥିଲେ ତ ସେମାନଙ୍କର ଆପ୍ରୁଭାଲ୍ ହୋଇନି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଯଦି ଆପ୍ରୁଭାଲ୍ ହୋଇନଥିବ ତେବେ ଆପଣମାନେ ଗୋଟିଏ ହିଁ ସରଳ ଉପାୟ କାମ କରନ୍ତୁ, ଆପଣମାନେ ଯେଉଁ ଆକାଉଣ୍ଟ ନମ୍ବରଟି ଥିଲା ତ ଆଉ ଗୋଟେ ଆପଣମାନେ ନୂଆ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କର ଯେତେବେଳେ ପେମେଣ୍ଟ ମୋଡ଼ ଆଧାର ଅପସନ୍ଟି ଆସିଯିବ ତ ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଫର୍ମଟି ଦୀର୍ଘଦିନ ଆଣି ପଡ଼ିକି ରହିଥିଲା ବା 2022 କି 2019 ଆପଣମାନଙ୍କର ପଡ଼ିକି ରହିଛି ତେବେ ଆପ୍ରୁଭାଲ୍ ହୋଇପାରୁନି, ତେବେ ଏଇ ଗୋଟିଏ ବାଟ ହିଁ ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଆପ୍ରୁଭାଲ୍ ହୋଇଯିବ। ତ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ କେମିତି ଆପ୍ରୁଭାଲ୍ ହେବ, ଦେଖନ୍ତୁ ଯେଉଁ ଫର୍ମ ଗୁଡ଼ିକ ଦୀର୍ଘଦିନ ହେଲାଣି ପଡ଼ିକି ରହିଛି ତ ସେଥିରେ ଯଦି ଆପଣମାନେ ଅଲଗା କିଛି ବ୍ୟାଙ୍କ ଆଡ଼୍ କରିଦେଉଛନ୍ତି ତେବେ ଅଟୋମେଟିକ୍ ଆପଣମାନଙ୍କର ଯେଉଁ ଫର୍ମଟି ପଡ଼ିକି ରହିଯାଇଥିଲା ତ ସେଇଟା ଅଟୋମେଟିକ୍ ଆପଣମାନଙ୍କର ମାନେ ଯେଉଁ କମ୍ପ୍ୟୁଟର ଆପଣମାନଙ୍କର ଭେରିଫିକେସନ୍ ହେଉଛି ତ ହୁଏତ ଆପଣଙ୍କ ଫର୍ମଟି କମ୍ପ୍ୟୁଟରକୁ ସାମ୍ନାକୁ ପୁଣି ଥରେ ପଳି ଆସିପାରେ। ତ ଏଇ ଗୋଟିଏ ଟ୍ରିକ୍ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏଇ ଚାଷୀ ଭାଇ ଯିଏ ଥିଲେ ତାଙ୍କର ମଧ୍ୟ ଏଇ ଟ୍ରିକ୍ଟି ମୁଁ ତାଙ୍କୁ କହିଥିଲି, ସେ କଲାପରେ ତାଙ୍କର ନିଶ୍ଚିତ ଭାବରେ ଆପ୍ରୁଭାଲ୍ ହୋଇଯାଇଛି। ତେଣୁକରି ମୁଁ ଏଇ ଅପଡ଼େଟ୍ ଆପଣମାନଙ୍କୁ ଜଣେଇନି। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।